ହାଏ ସାଙ୍ଗମାନେ, ମୋର ଅନ୍ତର୍ଜାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅଞ୍ଜନ ଦାସ। ମୁଁ ଆଜି ଆପଣଙ୍କୁ ଜଣାଇବି ଆପଣମାନେ କେମିତି କୃଷକ ପଞ୍ଜୀକରଣ ଫର୍ମଟିକୁ ଆବେଦନ କରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏବେ ଚାଲନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ଯାଇ ଫାର୍ମର ID form download PDF ଲେଖିବା। ପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଆପଣ ଏମିତି ଗୋଟେ ଫର୍ମ ଦେଖିବାକୁ ମିଳିବ। ଏଇ ଫର୍ମଟିକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରି ଆପଣଙ୍କର ବ୍ଲକରେ ଯେଉଁଠାରେ ଫାର୍ମର ରେଜିଷ୍ଟ୍ରେସନ୍ ହେଉଥିବ, ସେଇଠାରେ ଦେଲେ କିମ୍ବା ଆତ୍ମା ଅଫିସରେ ଦେଲେ ଆପଣ ଫର୍ମଟି ସକ୍ସେସଫୁଲି ନିଃଶୁଳ୍କ ଭାବରେ ରେଜିଷ୍ଟ୍ରେସନ୍ ପାଇପାରିବେ। ଫର୍ମଟିକୁ କିଭଳି ନିର୍ଭୁଲ ଭାବରେ ଫାଷ୍ଟରୁ ଲାଷ୍ଟ ଯାଏଁ ପୂରଣ କରିବେ, ତାହା ମୁଁ ଭିଡ଼ିଓ ଆଗରେ ବତେଇଛି। ଫର୍ମଟି ସମ୍ପୂର୍ଣ୍ଣ କ୍ୟାପିଟାଲ ଲେଟରରେ ଲେଖିବେ, ବଡ଼ ଲେଟରରେ ଲେଖିବେ। ଏବେ ଦେଖନ୍ତୁ, ଫର୍ମଟି ସମ୍ପୂର୍ଣ୍ଣ ଭାବରେ ଖୋଲିକି ଆପଣ ଡିସପ୍ଲେ ସାମ୍ନାକୁ ଆସିଗଲା। ଏଠି ଉପରେ ଲେଖା ହେଇଥିବ ଦେଖିବେ, Government of Odisha, Agriculture Department, Farmer Registration Form। ତଳେ ଏଇ ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ନମ୍ବରଟି ବକ୍ସ ଯେଉଁଟା ଅଛି, ଏଟାକୁ ସମ୍ପୂର୍ଣ୍ଣ ବ୍ଲାଙ୍କ ଛାଡ଼ିଦେବେ। ସେକେଣ୍ଡରେ ଯିବେ, ଡିଷ୍ଟ୍ରିକ୍ଟ, ଆପଣଙ୍କର ଯେଉଁଟା ଡିଷ୍ଟ୍ରିକ୍ଟ ଲେଖିବେ, ବ୍ଲକ ଯେଉଁଟା ବ୍ଲକ ଲେଖେଇବେ, ଆପଣଙ୍କର ଜିପି କିମ୍ବା ୱାର୍ଡ଼ର ନାମ ଏଠି ଲେଖେଇବେ, ଭିଲେଜ ଲେଖେଇବେ, ତ ତମ ଗାଁର ନାମ ଲେଖେଇବ। ତାପରେ ଏଠାରେ ଆପଣଙ୍କର ପିନକୋଡ଼ଟି ଦେବେ। ଦେଖିବେ, head of the family name ଯେଉଁଠି ଲେଖା ହେଇଛି, ସେଠି ଆପଣ ଯାହା ନାଁରେ ଫର୍ମଟିକୁ ଆପ୍ଲାଏ କରିବେ, ତାରି ନାମଟି ଦେବେ। ଏମିତି ଫାଷ୍ଟ ଲେଖେଇଦେବେ। ତାର ଲାଷ୍ଟ ନେମ୍ ଯେଉଁଟା ଟାଇଟେଲ୍ ରହିବ, ଗୋଟେ ଘର ବକ୍ସ ଫାଙ୍କା ଦେଇ ତାପରେ ଟାଇଟେଲ୍ଟି ଲେଖିବେ। ପୁଣି ଦେଖିବେ ତାର ଜେଣ୍ଡର କେଉଁଟା ଆସୁଛି। ମେଲ୍ ଆସିଥିଲେ ମେଲ୍ରେ ଠିକ୍ ଦେବେ, ଫିମେଲ୍ ଆସିଥିଲେ ଫିମେଲ୍ରେ ଠିକ୍ ଦେବେ। କ୍ୟାଟାଗୋରୀ କାଷ୍ଟ ତାର କ'ଣ ଆସୁଛି, ଜେନେରାଲ୍ ଆସିଲେ ଜେନେରାଲରେ ଠିକ୍ ଦେବେ, ଏସ୍ସିରେ ଆସିଲେ ଏସ୍ ସି ଠିକ୍ ଦେବେ, ଏସ୍ଟିରେ ଆସିଲେ ଏସ୍ ଟି ଠିକ୍ ଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ତାର ଲେଖିବେ। ଯାହାଙ୍କର ଫର୍ମ ଆପ୍ଲାଏ କରୁଛନ୍ତି, ତାଙ୍କର ବୟସ କେତେ ଲେଖିବେ। ଯାହାଙ୍କର ଫର୍ମ ଆପ୍ଲାଏ କଲେ, ତାଙ୍କର ଫାଦର କିମ୍ବା ହଜବେଣ୍ଡ ନାମଟି ଏଠି ଲେଖିବେ। ନେକ୍ସଟରେ ଅଛି 13 ନମ୍ବର ସିରିଏଲରେ ଭୋଟର I D card ନମ୍ବରଟି ଦେବେ। 14 ନମ୍ବର ସିରିଏଲରେ ଆଧାର କାର୍ଡ଼ ନମ୍ବରଟି କ୍ଲିଅର ଭାବରେ ଦେବେ। 15ରେ ମୋବାଇଲ ନମ୍ବରଟି ଫିଲ୍ଅପ୍ ଭଲ ଭାବେ ସେ କରିବେ। ଏଠି ଦେଖିବେ, 16 ନମ୍ବରରେ name of the family member। ଆପଣଙ୍କ ଫ୍ୟାମିଲିରେ ଯେତେ ଜଣ ମେମ୍ବର ଅଛନ୍ତି, ଏଠି ମେମ୍ବର ନମ୍ବରଟି ଦେବେ। 1 ନମ୍ବରରେ ଲେଖିବେ, ଯାହାଙ୍କ ନାଁ ଆପ୍ଲାଏ କରିଥିବେ, ତାଙ୍କ ନାମଟି 1 ନମ୍ବରରେ ଲେଖିବେ, ସେଲ୍ଫ ଲେଖିବେ, ତାଙ୍କର ବୟସ ଯେତିକ ଦେବେ। 2 ନମ୍ବରରେ ତାଙ୍କର ଲେଡ଼ିଜ୍ ହେଇଥିଲେ ହଜବେଣ୍ଡ ନାମ ଦେବେ, ଜେଣ୍ଟସ୍ ହେଇଥିଲେ ଫାଦର ନାମ ଦେବେ, ଲେଖିବେ, ଫାଦର ହଜବେଣ୍ଡ ଦେବେ, ତାଙ୍କ ବୟସ ଲେଖିବେ। 3 ନମ୍ବରରେ ତାଙ୍କର ଆଉ ଫ୍ୟାମିଲିର ଆଉ ଜଣଙ୍କ ନାମ ଦେବେ, ତାଙ୍କ ରିଲେସନସିପ୍ରେ କ'ଣ ଆସୁଛି, ସନ୍, ଡଟର, ଗ୍ରାଣ୍ଡଫାଦର, ଗ୍ରାଣ୍ଡମଦର ଯିଏ ବି ଆସୁଥିଲେ ଦେବେ, ତାର ବୟସ ଲେଖିବେ। ମୁଁ ଏଠାରେ କ୍ଲିଅରଲି ନାମ, date of birth, account number ସବୁ କ୍ଲିଅରଲି ଲେଖିଦେଇ ପାରିଥାନ୍ତି। କେବଳ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁଯାୟୀ ମୁଁ ଫର୍ମଟି ଭଲ ଭାବରେ ଫିଲ୍ଅପ୍ କରିକି ଆପଣଙ୍କୁ ଦେଖାଇ ପାରୁନାହିଁ। ମୁଁ ଏଠାରେ ଯେଉଁଠି ନାମ ଜାଗାରେ ଏକ୍ସ ଏକ୍ସ ଲେଖିଛି, ଯେଉଁଠାରେ ନମ୍ବର ଜାଗାରେ ସେଠାରେ 000 ଲେଖିଛି। ଆପଣ ଏହାକୁ ଭଲ ଭାବରେ ଚେକିଂ କରିବେ। ଏବେ ଆମ ପାଖକୁ ଦ୍ୱିତୀୟ ପେଜ୍ଟି ଖୋଲି ଆସିଯାଇଛି। ଏଠି ଦେଖିବେ, ଆକାଉଣ୍ଟ ହୋଲ୍ଡର ନେମ୍ ଦେବେ। ଯାହାଙ୍କର ଆପ୍ଲାଏ କରୁଛନ୍ତି, ତାଙ୍କ ନାମଟି ଫାଷ୍ଟ ଦେବେ। ସେକେଣ୍ଡରେ ତାଙ୍କର ଟାଇଟେଲଟି ଦେବେ, ତାଙ୍କ ଆକାଉଣ୍ଟ ନମ୍ବରଟି ଲେଖିବେ, ତାଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କ ନାମଟି ଏଠି ଦେବେ। ତାପରେ ବ୍ରାଞ୍ଚର ନାମ ଲେଖେଇବେ। 21 ନମ୍ବର ସିରିଏଲରେ ତାଙ୍କର ଯେଉଁ ବ୍ରାଞ୍ଚରେ ଖାତା ଅଛି, ତାର ଆଇଏଫ୍ଏସସି ନମ୍ବରଟି ଏଠି ଦେବେ। ଉପରକୁ ସ୍କ୍ରଲ୍ କରିବା। ଏଠି ଲେଖା ହେଇଛି, ପଢ଼ିବା। ଅଣ୍ଡରଟେକିଂରେ ମୁଁ ଏତଦ୍ୱାରା ଘୋଷଣା କରୁଛି ଯେ ମୁଁ ଜଣେ ଚାଷୀ। ଉପରେ ଦିଆଯାଇଥିବା ସମସ୍ତ ତଥ୍ୟ ମୋର ଜାଣିବାରେ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଯଦି ପରବର୍ତ୍ତୀ କାଳରେ କୌଣସି ଭୁଲ ତଥ୍ୟ ଦିଆଯାଇଥିବ ବା ଜଣାପଡ଼େ, ତେବେ ମୁଁ ଏହି ତଥ୍ୟ ପାଇଁ ସମ୍ପୂର୍ଣ୍ଣ ଦାୟୀ ରହିବି ଏବଂ ଏଥିପାଇଁ ମୋ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ଏଇଭଳି ତାର ସର୍ତ୍ତାବଳୀ ଲେଖାଯାଇଛି। ଏଠାରେ ସିଗ୍ନେଚର କିମ୍ବା ଟିପ ଚିହ୍ନ ଦେବେ। ତଳକୁ ଦେଖିବେ, କ'ଣ କ'ଣ I D proof ଲାଗିବ ଏଠି ଦେବେ। Photo ID, voter ID card, bank passbook। ଏଠି ଜମି ପଟ୍ଟାଟି ଲେଖାଯାଇ ନାହିଁ, ଲ୍ୟାଣ୍ଡ ରେକର୍ଡ଼ଟା ଆପଣ ଦେଇଦେବେ। ଜମି ପଟ୍ଟାଟି ଦେଲେ ଆପଣ ଚାଷୀ ବୋଲି ପ୍ରମାଣିତ ହେବେ। ଏହା ପୁଣି ଥରେ କହି ରଖୁଛି, ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ। ଧନ୍ୟବାଦ।